नमस्कार, ओडिया विद्यालय रे आपनकु स्वागत। आसन जानिबा जे बुधवार सकाळ रा समस्त न्यूज हेडलाइंस। शेष हैला राज्य कैबिनेट रे गुरुत्वपूर्ण बैठक, 17 प्रस्ताव उपरे मोहर। ओडिशा कॉफी चासिंग को पई खुशी खबर, ओडिशा रे खूब शीघ्र आरंभ हेबो कॉफी मिशन। ओडिशा रु बाहरिबो डिफेंस प्रोडक्ट, प्रतिष्ठा हेबो प्रतिरक्षा उत्पादन कारखाना। 29 रे शिक्षक संघ सह मुख्य शासन सचिवक बैठक। राज्य सरकारों बड़ निष्पत्ति, ग्रांड एंड एड शिक्षकों को सप्तम वेतन कमिशन आधार में मिलवा दरमा। आज ओडिशा आसुचार जेपी नड्डा, चली व्यापक प्रस्तुति। ओडिशा 24-29 रे बड़ कषाकषी, गोटे दिन में अनुगुल आसुचार मुख्यमंत्री और 3 केन्द्रमंत्री अनुगुल। 2021-22 बीजेडी 94.69% आय इलेक्टोराल बॉन्ड रु मिली रिपोर्ट। ପ୍ରଥମରୁ ଦ୍ୱାଦଶ ସବୁ ଭାଷାରେ ଶିକ୍ଷା ସ୍ଥାପନ ହେବ। 260 ଶିକ୍ଷା ଟିଭି ଚ୍ୟାନେଲ। 2024 ମହାମେଣ୍ଟର ନେତୃତ୍ୱ ନେବ ଏଆଇଡିଏମ୍କେ, କହିଲେ ପେଲ୍ଲାନାସ୍ୱାମୀ। ବିବାଦ ବଢ଼ିଲା, କର୍ଣ୍ଣାଟକରୁ 865 ଗାଁ ନେବା ପ୍ରସ୍ତାବ ମହାରାଷ୍ଟ୍ର ବିଧାନସଭାରେ ପାରିତ ହେଲା। ସୁନ୍ଦର ଭାରତ ପାଇଁ ରାହୁଲଙ୍କ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ ମେହବୁବା ମୁଫ୍ତି, ଜାମ୍ମୁ କାଶ୍ମୀର। ଭାରତର ଲିଖିତ ଇତିହାସରେ ତ୍ରୁଟି ସଂଶୋଧନ ପାଇଁ ଏନ୍ଡିଏ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓବିସି ସଂରକ୍ଷଣ ପରେ ହେବ ପୌର ପରିଷଦ ନିର୍ବାଚନ, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବୁ, କହିଲେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ। କେନ୍ଦ୍ର ସରକାରଙ୍କ ଉପରେ ବଢ଼ିଲା ଋଣ ଭାର, ଦ୍ୱିତୀୟ ତ୍ରୈମାସିକରେ 1% ବୃଦ୍ଧି ପାଇ 147.19 ଲକ୍ଷ କୋଟିରେ ପହଞ୍ଚିଲା। ରେଲୱେ ଜମିରେ ଟାୱାର ସ୍ଥାପନ କରିବେ କମ୍ପାନୀ, ଯାତ୍ରୀଙ୍କୁ ମିଳିବ ମାଗଣା 5G ସେବା। ଆଇଟି ସେକ୍ଟରରେ 10 ବର୍ଷରେ ସିୟୁ ମାନଙ୍କ ଦରମା ବଢ଼ିଛି 1500%ରୁ ଅଧିକ। ମାର୍କେଟ ଅପଡେଟ୍ December 27, ସେନ୍ସେକ୍ସ 361 ପଏଣ୍ଟ ବୃଦ୍ଧି ଓ 18,100 ପଏଣ୍ଟ ଉପରେ ବନ୍ଦ ହେଲା ନିଫ୍ଟି। କଲ୍ ସେଣ୍ଟର ଖୋଲି ଲୁଟି ନେଲେ ଲକ୍ଷ ଟଙ୍କା, MBBS ଆଡମିସନ ନାମରେ କରୁଥିଲେ ଠକେଇ, ନୋଏଡ଼ା, ଉତ୍ତରପ୍ରଦେଶ। CRPFରେ ନିଯୁକ୍ତି ସୁଯୋଗ, 1458 SI ହେଡ୍ କନେଷ୍ଟେବଲ ପଦ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। କୋଭିଡ୍ ପ୍ରଳୟ ଭିତରେ ଚୀନ ସରକାରଙ୍କ ବଡ଼ ଘୋଷଣା, January 8 ଖୋଲାଯିବ ସମସ୍ତ ସୀମା। ଯେସାକୁ ତେସା ନ୍ୟାୟରେ ଉତ୍ତର କୋରିଆକୁ ଡ୍ରୋନ୍ ପଠାଇଲା ଦକ୍ଷିଣ କୋରିଆ। ବାଇକ୍ ଲଭରଙ୍କ ପାଇଁ ଖୁସି ଖବର, ଭାରତକୁ 2 ନୂଆ ବାଇକ୍ ଆଣୁଛି ହାର୍ଲି ଡାଭିଡସନ୍।